ପ୍ରାୟତଃ ଆପଣମାନେ ସବୁବେଳେ କିଣା ମୁଗ ଡାଲିରେ ଡାଲି କରି ଖାଉଥିବେ, ହେଲେ ଆଜି ଆମେ ଦେଶୀ ଡାଲିରେ ଟିକେ ଡାଲି କରିବା ଯୋଉଟାକି ଆମର ବହୁତ ହି ଭଲ ଲାଗିବ। ତାର ସ୍ମେଲଟା ବହୁତ ଭଲ ଆସିବ। ସେଥିପାଇଁ ଦେଶୀ ମୁଗ ଡାଲି ଏଠାରେ ମୁଁ ଗୋଟେ ବାଉଲ୍ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜିବା ସମୟରେ ଗ୍ୟାସ୍‌କୁ ଲୋରୁ ମିଡ଼ିୟମ୍ ରଖିବା, ଯେପରିକି ଡାଲିଟା ଆମର ଅଧିକ କଡ଼ା ହେଇ ନଯାଏ। ସେଥିପାଇଁ ଲୋରୁ ମିଡ଼ିୟମ୍ ରଖି ଭାଜିବା ଧୀରା କରିକି। ଡାଲି ଭାଜିବା ସମୟରେ କନଷ୍ଟାଣ୍ଟ ଏଇଭଳି ଭାବରେ ଗୋଳେଇବା, ଯେପରିକି ତଳ ଯେପରି ପୁରା କଡ଼ା ନ ହେଇଯାଏ, ଉପରେ ଯେପରି କଞ୍ଚା ନ ରହିଯାଏ, ଯେପରି ପରଫେକ୍ଟ ଭାବରେ ସବୁ ଯାକ ଡାଲି ଆମର ଭାଜି ହେବ। ସେଥିପାଇଁ ଏଇଭଳି ଭାବରେ ଗୋଳେଇବା। ଦେଖନ୍ତୁ ଏଠାରେ ମୋର ଡାଲି ବଢ଼ିଆ ଭାବରେ ଭାଜି ହେଇସାରିଛି। ଏବେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏବେ ଆମେ ତାକୁ ଗୋଟେ ବାଉଲକୁ ନେଇଯିବା। ଗୋଟେ ବାଉଲକୁ ନେଇ ସାରି ତାକୁ ଆମେ ଚୁରିବା, ଯେପରିକି ଆମର କିଣା ଡାଲି ଯେଉଁଭଳି ଭାବରେ ଆମର ଫାଳିଦାନା ହେଇଥାଏ, ସେଇଭଳି ଭାବରେ ଚୁରି ଦେଲେ ସେଇଭଳି ନର୍ମାଲି ଫାଳିଦାନା ହେଇଯିବ, ଯେଉଁଭଳିକି ଆମର ସିଝିବାକୁ ଭଲ ଲାଗିବ, ସିଝିବା ବି ସହଜ ହେବ। ଏବେ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଦେଶୀ ଡାଲିକୁ ଯଦି ଆପଣ ଅଧିକ କଡ଼ା କରିକି ଭାଜି ଦେଉଛନ୍ତି ତାହେଲେ, କିମ୍ବା ଗ୍ୟାସ୍‌କୁ ହାଇ ଫ୍ଲେମ୍ କରି ଭାଜୁଛନ୍ତି, ତାହେଲେ ଚୁରିବା ସମୟରେ ଆପଣଙ୍କର ମୁଗ ଡାଲିଟା ପୁରା ଗୁଣ୍ଡ ହେଇଯିବ। ସେଥିପାଇଁ ଗ୍ୟାସ୍‌କୁ ଯେତେ ଲୋ ଫ୍ଲେମ୍ କରିକି ଆପଣ ଡାଲିଟାକୁ ଧୀରା ଆଞ୍ଚରେ ଭାଜିବେ। ଏବେ ଦେଖନ୍ତୁ ଧୀରା ଧୀରା କରି ଏଭଳିଆ ଶିଳପୁଆରେ ଆମେ ତାକୁ ଚୁରି ନେବା, ଯେପରିକି ଭଲ ଭାବରେ ଚୁରି ହେଇଯିବ ଆଉ ଫାଳିଦାନା ହେଇଯିବ। ଆପଣ ଯଦି ଶିଳିପୁଆ ନାହିଁ, ବେଲଣା ବାଡ଼ି ସାହାଯ୍ୟରେ ମଧ୍ୟ ଚୁରି ପାରିବେ, ବହୁତ ଆସାନଲି ଚୁରି ହେଇଯିବ। ଚୁରି ଥିବା ଡାଲିକୁ ଆମେ ଗୋଟେ ସାଇଡ଼୍ କରିନେବା। ଶେଷରେ ଆମେ ସେଇ ଚୁରି ଥିବା ଡାଲିକୁ ଆଉ ଥରେ ଏଇଭଳି ଭାବରେ ଟିକେ ଶିଳପୁଆରେ ଗଡ଼େଇ ନେବା, ଯେପରିକି ଯଦି ଆଉ ଗୋଟେ ଗୋଟେ ଥାଏ, ସେ ଗୋଟେ ଦାନା ମଧ୍ୟ ଚୁରି ହେଇଯିବ ଭଲ ଭାବରେ। ଦେଖିପାରୁଥିବେ ସବୁଯାକ ଡାଲି ଖାଲି ଫାଳି ହିଁ ହେଇଛି, ଜମାରୁ ବି ଗୁଣ୍ଡ ହେଇନାହିଁ। ଏବେ ତାକୁ ଆମେ ଟିକେ ପାଛୁଡ଼ି ନେବା। ଦେଶୀ ଡାଲିଟା ବହୁତ ହି ବଢ଼ିଆ ବାସିଥାଏ, କାହିଁକିନା ସବୁଥିରେ ସବୁ ଖାଇବାର ଟିକେ ଦେଶୀ ଖାଇବା ଟିକେ ସବୁ ଖାଇବା ଠାରୁ ଟିକେ ଭିନ୍ନ ହେଇଥାଏ। ସେଇଭଳି ଭାବରେ ଦେଶୀ ଡାଲି ବି ମଧ୍ୟ ପୁରାପୁରି ଭିନ୍ନ। ଏବେ ଦେଖିପାରୁଥିବେ ଗୋଟେ ପ୍ଲେଟ୍ ମାଧ୍ୟମରେ ତାକୁ ଏଇଭଳି ଭାବରେ ପାଛୋଡ଼ି ଦେଲି। ଏବେ ତାର ଯେତିକି ଚୋପା ଅଂଶ ସବୁ ବାହାରି ଆସିଲା। ଏବେ ପୁରାପୁରି ଡାଲି ବାହାରି ପଡ଼ିଲା। ଆଉ ଯାହା ଚୋପା ମଧ୍ୟ ଲାଗିଛି ସେଟା ଧୋଇବା ସମୟରେ ମଚକେଇକି ଧୋଇଦେଲେ ସେ ଚୋପା ମଧ୍ୟ ବାହାରିଯିବ ପୁରାପୁରି ସହଜରେ। ଆଉ କିଛି ଚୋପା ଯେଉଁ ରହିବ ବି, ସେ ଚୋପା ରହିଲେ ବହୁତ ହି ଭଲ ସ୍ମେଲ୍ ଆସିବ, ଜମାରୁ ବି ଦେହ ପାଇଁ ଖରାପ ନୁହଁ, ଭଲ। ତ ଚୋପା ଯଦି ବି ବଳକା କିଛି ରହିଯାଏ ବି କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ ଡାଲିକୁ ପାଣି ପୁରେଇକି କିଛି ସମୟ ରଖିନେବା। ସେହି ସମୟରେ ଆମେ କଡ଼େଇରେ ପାଣି ଦେଇ ଗରମ କରିନେବା, ଫୁଟେଇ ନେବା ଲୁଣ ହଳଦୀ ପକାଇ। ଏଠି ପାଣିଟି ଅଧା କରି ଦେଇଦେଲି, ଲୁଣ ଗୋଟେ ଚାମଚ ପକାଇ ନେଲି, ତା ସହିତ ହଳଦୀ ଗୋଟେ ଚାମଚ ପକାଇ ନେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେହି ସମୟରେ ଡାଲି ଯେଉଁ ବତୁରେଇକି ରଖିଥିଲି, ଡାଲିଟାକୁ ଏବେ ଧୋଇ ନେବା। ଦେଖନ୍ତୁ କେତେ ଚୋପା ବାହାରିଲା। ତ ଚୋପା ବାହାରିଲା ପରେ ତାକୁ ଆଉ 2-3 ଥର ଧୋଇ ନେଇ ଏବେ ପାଣି ଫୁଟି ଆସିଲାଣି, ସେଇ ପାଣିରେ ଡାଲିକୁ ଛାଡ଼ିଦେବା। ଡାଲି ପଣି ଦେଲି, ଏବେ ଫୁଟି ଆସିଲାଣି ଡାଲି। ଟିକେ ଡାଲି ପଣି ସାରିବା ପରେ ଟିକେ ଏଇଭଳି ଭାବରେ ଗୋଳେଇ ନେବା, ଯେପରି ତଳେ ଲାଗି ନଯାଏ। ଟିକେ ଫୁଟି ଆସିଲା ପରେ ଆଉ ଡାଲି ଟିକେ ଫିଟିବା ପରେ ଯାଇ ଆମେ ରସୁଣ, ଯେଉଁ ଗୋଟା ପାଖୁଡ଼ା ରସୁଣ 4-5 ପାଖୁଡ଼ା ପକାଇ ନେବା। ରସୁଣ ଆମେ ପାଖୁଡ଼ା କରି ପକାଇଲେ ଟିକେ ବଢ଼ିଆ ସ୍ମେଲ୍ ଆସିଥାଏ। ତ ଏବେ ଯେହେତୁ ଏଇଟା ଦେଶୀ ମୁଗ, ତ ଏଇଟା ପୁରାପୁରି ଭଲ ଭାବରେ ଫିଟି ନାହିଁ, ବହୁତ ସମୟ ପରେ ବି ମଧ୍ୟ ଫିଟିଲାନି ଭଲ ଭାବରେ। ଏବେ ତାକୁ ଏଇଭଳି ଭାବରେ ଘୋରଣରେ ଘୁରି ନେବା, ଯେପରିକି ଡାଲି, ଦେଶୀ ଡାଲି ପୁରା ବଢ଼ିଆ ଭାବରେ ଘୁରି ହେଇଯିବ। ଆପଣଙ୍କୁ ବି ଦେଖେଇବି, ଆପଣ ଏଇଭଳି ଭାବରେ ଘୁରି ଦେବେ, ଦେଖିବେ ବଢ଼ିଆ ଭାବରେ ପୁରା ପ୍ଲେନ୍ ହେଇଯିବ, ଯେପରିକି ପୁରାପୁରି ନର୍ମାଲି ଡାଲି ଭଳି। ଏବେ କଡ଼େଇ ବସାଇ ତେଲ ପକାଇ ଗରମ କରିନେବା। ତେଲ ପୁରା ଗରମ ହେଇ ଆସିଲାଣି। ଏବେ ସେଥିରେ ଫୁଟଣ ଗୋଟେ ଚାମଚ, ଲଙ୍କା 2ଟି, ଶୁଖିଲା ଲଙ୍କା 2ଟି ପକାଇ ନେଇ ସେଥିରେ ଆମେ ପିଆଜ ପକାଇ ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପରେ କଞ୍ଚା ଲଙ୍କା 3ଟି ପକାଇବା। ପିଆଜ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତା ସହିତ କଞ୍ଚା ଲଙ୍କା ଯେଉଁ ପକାଇଲେ ପଛରେ, କଞ୍ଚା ଲଙ୍କା ବି ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଟିକେ ଲଙ୍କା ପାଉଡ଼ର ପକାଇ ନେଇ ତାକୁ ଟିକେ ଏଭଳି ଭାବରେ ଏପଟ ସେପଟ କରିନେବା। ଏପଟ ସେପଟ କରିସାରିବା ପରେ ଯାଇ ଆମେ ଆଉ କ'ଣ ପକାଇବା ଚାଲନ୍ତୁ ଦେଖିବା। ସେଥିରେ ଟିକେ ହଳଦୀ ପାଉଡ଼ର ପକାଇଦେବା। ହଳଦୀ ତ ଅଲରେଡ଼ି ଆମେ ପକାଇଛନ୍ତି ଡାଲିରେ, କିନ୍ତୁ ଏଠାରେ ଟିକେ କମ୍ ପରିମାଣରେ ପକାଇ ନେବା, ଯେପରିକି ଡାଲିର କଲର୍ଟା ଆହୁରି ବହୁତ ବଢ଼ିଆ ଆସିବ, ଆଉ ତା ସହିତ ଦେଖାହେବ ବି ବହୁତ ବଢ଼ିଆ। ଏବେ ଡାଲିକୁ ପକାଇ ନେବା। ମୁଗ ଡାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫିଟି ହେଇଛି। ତା ସହିତ ଯଦି ଆପଣ ଘୋରଣରେ ନ ଘୋରି ପାରୁଛନ୍ତି, କିମ୍ବା ଘୋରଣୀ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଗ୍ଲାସ୍ରେ ଏଭଳି ଭାବରେ ଟିକେ ଘୋରି ନେବେ, କିମ୍ବା ତାକୁ ଟିକେ ଚାପି ଦେବେ, ଦେଖିବେ ବଢ଼ିଆ ଭାବରେ ଫିଟିଯିବ। ଏବେ ଡାଲି ଟିକେ ଫୁଟି ଆସିବା ପରେ ସେଥିରେ କାଟିକି ରଖିଥିବା ଚୁନ ଚୁନ କରିକି ଧନିଆ ପତ୍ର ପକାଇ ନେବା। ତା ସହିତ ଘରୋଇ ତିଆରି ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ତାକୁ ଗୋଟେ ପାତ୍ରକୁ ଓହ୍ଲେଇ ନେବା। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି ମୋର ଦେଶୀ ମୁଗ
ଡାଲି। ଆଜିର ଏଇ ଦେଶୀ ଆଉ ଘରୋଇ ତିଆରି ମୁଗ ଡାଲି ଯଦି ଆପଣଙ୍କୁ ଭଲ ଲାଗିଥାଏ ରେସିପି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ବି ଆପଣଙ୍କର ମତାମତ ଜଣାନ୍ତୁ ଯେପରି ଆପଣଙ୍କୁ ଆଜିର ମୋର ଏଇ ଡାଲି ରେସିପି କିପରି ଲାଗିଲା। ଭଲ ଲାଗିଥିଲେ ଆପଣ ମଧ୍ୟ ବନେଇ ଖାଆନ୍ତୁ।